ରଖମି କେ କରେ ଯେ ସମ୍ବଲପୁର ହଁ ରଖୁ ନାଇଁ କଣ ହେ ନ ତ ବାଟେ ଚିଲି ଯିବା କରେ ଯେ ସମ୍ବଲପୁର ଏଇଟା ଆମର 17 ତାରିଖ ବାହାରି ଯେ ସୋମବାର ଦିନ ସିଟି ସ୍କୁଲ ଡାଇକ ରୋଡ ଏଇଟା ଷ୍ଟୁଡେଣ୍ଟ ମାନେ ଆମର ଷ୍ଟୁଡେଣ୍ଟ ମାନେ ଦାଦା ଭାଇ ଦେଖାଲି ଏଉ ବାରୁ ବତି ଆଜି 17 ତାରିଖ ସୋମବାର ଦିନ ବାବା ବାହାରି ପଡ଼ିଛନ୍ ଆଉ ବଢ଼ିଆ ଜିପ୍ରେ ନାଚୁଛନ୍ ଦାଦା ଏଟା ଲାଟ ମାରିଦେବ ବୋଲେ କଲେ କଲେ ନାଇଁ କେ ବେଗ ଢୁକି ଯିବା ହଁ ଏଇ ଚ ଏଇଟା କି ହଁ ନାଇଁ ନାଇଁ ମୁଁ ମାରି ଯାଇଛି ଆଜ୍ଞା ଆଜି 17 ତାରିଖ ସୋମବାର ଦିନ ସିଟି କଲେଜ ଡାଇକ ରୋଡ ବାହାରି ଯେ ধরব কে আস ধর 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 ধরল ভাল ধর ধর কিছু আরে হাত কে।